ଆଜି ଆମେ ଏଥିପାଇଁ ଗୋଟିଏ ଅବଧାରଣା ସୃଷ୍ଟି କରାଯାଉଛି ଯେ ମହାନଦୀରେ ଓଡ଼ିଶାର ହକ୍ ଯେଉଁ ଆନ୍ତରାଜ୍ୟ ନଦୀ ଅଛି ଯାହାକି ଓଡ଼ିଶାର ପଞ୍ଚାନବେ ହଜାର ସ୍କୋୟାର କିଲୋମିଟର ବର୍ଗ କିଲୋମିଟର ପରିମିତ ଅଞ୍ଚଳ ଏବଂ ଷୋହଳଟି ଜିଲ୍ଲାର ଜନସାଧାରଣଙ୍କର ଜୀବନଧାରା ଏବଂ ତାକୁ ए आंतरराज्य जे जळप्रवाह सर छतीशगडर सरकार आम पड़ोसी सरकार तार जो मनमानी तार एवं तथे जो कार्यपथिती विगत सरकार बीजेडी रो सरकार नवीन पट्टनायक सर, नेतृत्व थोडी सरकार किती करणार किंवा ए विषयर आलोचना पर्लोचना कुई ना अवधारणा विशेषकरी मानव राजस्व मंत्री नूतन सरकार ए विषय दुटी उक्ती चेटमेंट देसार जनसाधारण को को विभ्रांती नाही तणुसे आज विजू जनता दल तरफ दळ तरफ्रपण जनसाधारण उद्देशा जण ବକ୍ତବ୍ୟ ଆମେ ରଖିବାକୁ ଚାହୁଁଛୁ ଏବଂ ମହାନଦୀ ଏହାର ମୂଳରୁ ଯେତେବେଳେ ବି ଯେଉଁ ଆନ୍ତରାଜ୍ୟ ନଦୀରେ ମହାନଦୀ ଏବଂ ହୀରାକୁଦ ବନ୍ଧ ଭାରତବର୍ଷର ଯେଉଁ ବିଶାଳ ଆମର ଯେଉଁ କହୁଛୁ ନୂଆ ସିଭିଲାଇଜେସନର କୋଣାର୍କ ଏବଂ ତାହା ଆମ ସମସ୍ତଙ୍କ ଜୀବନଧାରାକୁ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ଯେଉଁ ଯେଉଁ ପରିସ୍ଥିତିରେ ସ୍ଥିତିରେ ଏହାର ହୋଇଥିଲା ଏବଂ ସେତେବେଳର ଯେଉଁମାନେ ମହାନଦୀ ଅବବାହିକାରେ ଥିବା ମଧ୍ୟପ୍ରଦେଶର ସରକାର ତତ୍କାଳୀନ ଉପରମୁଣ୍ଡରେ ଥିବା ମଧ୍ୟପ୍ରଦେଶର ସରକାର ଏବଂ ତଳମୁଣ୍ଡରେ ଥିବା ଓଡ଼ିଶାବାସୀ ମଧ୍ୟପ୍ରଦେଶବାସୀ ସେମାନଙ୍କ ପାଇଁ ହୀରାକୁଦ ବନ୍ଧରୁ ଥିଲା ଯେ ୟାର ଯେଉଁ ଜଳପ୍ରବାହ ହୀରାକୁଦଠାରେ ତାହା ଆଠ ମିଲିୟନ ଏକର ଫିଟ୍ରୁ ଉର୍ଦ୍ଧ ତାକୁ ସେତେବେଳର ମଧ୍ୟପ୍ରଦେଶ ଉପଯୋଗ କରିବ ଏବଂ ବାର ଦଶମିକରୁ ଉପର ମିଲିୟନ ଏକର ଫିଟ ତାକୁ ଓଡ଼ିଶା ଉପଯୋଗ କରିବ କିନ୍ତୁ ତାକୁ ଯେତେବେଳେ ନୂଆ ଛତିଶଗଡ଼ର ସରକାର ହେଲା ମଧ୍ୟପ୍ରଦେଶର ଅଲଗା ହେଇକିରି ଦେମ୍ବିସିୟସ୍ ପ୍ଲାନ୍ ସେମାନେ ଗୋଟିଏ ଯେତିକି ଜଳପ୍ରବାହ ନଦୀରେ ନାହିଁ ଯେଉଁ ଆକଳନ ହୀରାକୁଦ ଉପରେ କରାଯାଇଥିଲା ଯେ ଜଳପ୍ରବାହ ହେଉଛି ଆମର ତେଇଶ ଦଶମିକ एकर नतोळी हीराकुद बंध होला कुडी मिलियन एकर फिट ज्या आकलन मिलियन एकर फिट किंवा संपूर्ण छत्तीसगढ़ रो नूतन सरकार आसला वेळी डॉक्टर रमन सिंग सरकार ସତେଇଶ ଦଶମିକ ଅଠଚାଳିଶ ମିଲିୟନ୍ ଏକର ଫିଟ୍ର ଗୋଟିଏ ଆକଳନ କଲେ ଯାହାକି ଷୋହଳ ମସିହାରେ ଅବଗତ ହେଲା ଏବଂ ଯେଉଁଟାକି ଅଥେଣ୍ଟିକ୍ ତଥ୍ୟ ହିସାବରେ ଉପଲବ୍ଧ ହେଲା ତେଣୁ ଜଳ ପ୍ରବାହ ହେଉଛି ହୀରାକୁଦ ଉପରମୁଣ୍ଡେରେ କମ୍ ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି ଶହେ ପରସେଣ୍ଟ ତା'ର ଶହେ ପନ୍ଦର ପରସେଣ୍ଟ ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ତାହା ଭିଜିବୁଲ୍ ହେଲା ଯେତିକିବେଳେ ଓଡ଼ିଶାର ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର ପାଞ୍ଚ ଛଅ ମସିହାରୁ ପନ୍ଦର ଷୋହଳ ଯାଏଁ ପନ୍ଦର ଷୋହଳ ମସିହାରେ ଯେତେବେଳେ ଜଣାଗଲା

ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ ଏବଂ ଆମେ ଏ ଆକଳନ କରାଗଲା ଯେତେବେଳେ ଭିଜିବୁଲ ହେଲା ପନ୍ଦର ଷୋହଳରେ ଯେ ଛତିଶଗଡ଼ ଗୁଡ଼ାଏ ଅନଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ ଆମର ଟେକ୍ନୋକ୍ରାଟ୍ମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟେରୀମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଙ୍ଘନ କରି ସିଡବ୍ଲ୍ୟୁସିର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତା'ର ଦୁଇହଜାର ତେର ମସିହାରେ ଯିଏକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ତାଙ୍କର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତା'ର ସୁପାରିଶ ସତ୍ତ୍ୱେ ଛତିଶଗଡ଼ ଯେଉଁ ମନମାନି କଲା ତାହା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କଲା ୱାଟର ରିସୋର୍ସେସ୍ ମିନିଷ୍ଟର ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମାଭାରତୀ ଥିଲେ ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା ସତର ନଅ ଦୁଇହଜାର ଷୋହଳରେ ଗୋଟିଏ ତ୍ରିପାକ୍ଷିକ ମିଟିଂ ଯେଉଁଥିରେକି ଉମାଭାରତୀ ଅଧ୍ୟକ୍ଷତା କରିଥିଲେ ମାନନୀୟ ମନ୍ତ୍ରୀ କେନ୍ଦ୍ରର ଏବଂ ନବୀନଜୀ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରମଣ ସିଂହ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ब्रिजमोहन अग्रवाल संपद मंत्री मुा तरफ्र प्रतिनिधित्व करत थेली चिफ सक्रेटरी टेक्नोक्राट मे उस्थित सीधा सिधाळ नवीन बाबू कहले दीशा कलेिगाल को आमर व्यवज्

ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିରବ ରହିଲେ ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଲେ ଏବଂ କୌଣସି କଥା ନହେଲା ପରେ ତାକୁ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସପ୍ୟୁଟ୍ ଆକ୍ଟର ଛପନ ଆଇନ ଅନୁଯାୟୀ ଗୋଟିଏ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍

ମୁଖ୍ୟମନ୍ତ୍ରୀ ସ୍ତରୀୟ ତ୍ରିପାକ୍ଷିକ ଆଲୋଚନା ଏସବୁ ପାଇଁ ବିଜେଡ଼ିର ସରକାର ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ଜନଗଣଙ୍କର ସ୍ୱାର୍ଥକୁ ଆଖିରେ ରଖି ଏବଂ ବାସ୍ତବିକତାକୁ ଦେଖି ରଖିକିରି ତାକୁ ସବୁ କଥାକୁ ରଖିଥିଲେ କିନ୍ତୁ ସେଥିପାଇଁ ଟ୍ରିବ୍ୟୁନାଲ୍କୁ ବି ଟାଳଟାଳ ନୀତି କରାଯାଉଥିଲା ଶେଷରେ ଟ୍ରିବ୍ୟୁନାଲ୍ ଗଠିତ ହେଲା ଏବଂ ସେ ଟ୍ରିବ୍ୟୁନାଲ୍ ଏବେ ଏକ୍ସଟେନସନ୍ ହେଇକରି

न्यायिक लढई आरंभ करी रास्तार लढे दिल्ली दिल जगु मानवर मुख्यमंत्री ओडीशार प्राय षोळ हजार मतवासी राज्यवासी मतवासी मानव मुख्यमंत्री मान्यवर मुख्यमंत्री ए त्रिपक्षिक आलोचनार समाधान आशा बाहर आम्ही भरू त्या

जनमतक आम्ही समान दौचु सरकार आसीची किंतुण ओडीशार जेटा षोटी जिलार लोक आवश्यकता सांगा जो संग्राम सांगितलं ओडीशार जो, जो न्या दाबी, त्या नवाप विजू जनता दळं ओडीशा जनगणकर नेता श्रीयुक्त नवीन पट्टनायक जेव्हा कार्यपंथ नाही जो दी हासल नि गे अवधारणा सृष्टी नकराव जे सत जति बीजेडी रो कि गला सुल् निन्दाभरि घटनाटा अन्तपक्ष सत्यू उपस्पना विषय म आउरी जे चाहे आम राज्यसभा सांसद डक्टर सस्मित पात्र ए सम्पर्कले केन्द्र जलशक्ति मन्त्री पचारिले The stand of government before Mahanadi Water Dispute Tribunal relating to injustice meted out to RISA. Whether government has opposed the formation of the said tribunal, if so, the reason thereafter. Steps being taken by the government to ensure that the issue is resolved at the earliest. The reasons of the delay in resolving the issue and the stand of government on this. से उत्तर सेंट्रल गव्हर्नमेंट इज नॉट ए पार्टी बिफोर द महानदी विफोर दी महानदाटर डिस्प्युट ट्रिब्युनालो छपन आकुसारंतरराज्य से विभागा आम्ही राज्य सरकार सेंट्रल गवर्णेंट इज ऑफ द ओपिनियन द डिस्प्यूट नॉट दाटर डिसप्युट क्यनट विटल बय नेगोसिएशन सेंट्रल गवर्नमेंट इज ऑफ द ओपिनियन द दर डिस्प्युट कॅनट वि य नेगोसिएशन एवढे वॉटर डिसप्युट ट्रिब्युनाल तणु ए महानदी रिर ओटर डिस्प्युट रे कसा उपस्थन करुली गवर्णमेंट अफ ओडीशा सबमिटेड ए कंप्लेन लेटेड उन ए दुहजार षोळ अन महानदी रिव्हर ओटर डिस्प्युट अडर सेक्शन थ्री अफ इर स्टेट रिवर्टर आकड अ এবং ওরিজিনাল সুট বি ফাইল হয়েছে যেতবেরোট সময় আমার পাঁচি ওড়শার লোক যেতট সময় পাঁচ ছ পনের ছোল যায়। দেখা গলা যে নদীরে বিশেষ করে নভেম্বর মে এই মাছের যে লিন পির সে জলপ্রবাহ আমার ୱାନ୍ ମିଲିୟନ୍ ଏକର ଫିଟ୍ରୁ ବି କମ୍ ଆସିଲା ୱାନ୍ ପଏଣ୍ଟ ଟୁ ଫାଇଭ୍ ମିଲିୟନ୍ ଏକର ଫିଟ୍ ଯାହା ଥିଲା ଅତୀତରେ ତାହା ମଧ୍ୟ ୱାନ୍ ମିଲିୟନ୍ ଏକର ଫିଟ୍ରୁ ଏପରିକି ପଏଣ୍ଟ ସେଭେନ୍ ପଏଣ୍ଟ ଏଇଟ୍ ଗୋଟିଏ ଗୋଟିଏ ବର୍ଷ ବି ଅଧିକାଂଶ ବର୍ଷ ଆସିଲା ତେଣୁ ଆମର ଜନଜୀବନ ଆମର ଜୀବନ ଜୀବିକା ଆମ ଚାଷବାସ ଡ୍ରିଙ୍କିଙ୍ଗ୍ ୱାଟରଠୁ ଆରମ୍ଭ କରି ଏବଂ ଆମ ଯେଉଁ ଇକୋଲୋଜିକାଲ ଫ୍ଲୋ ଯେଉଁ ରହିବା କଥା ପରିବେଶର ଯେଉଁ स्रोत प्रवाहमान स्रोत सांगा आम बायोलोजिकाल हटस्पट रिचि सातकोशी चिकाठू नाही आम जाए एवं ता भीत जो व्याघात होऊची परिखित छतीशगड सरकार आवेदन करधानमंत्री लखा गाला जे हस्तक्षेप आमर अंतत पक्षे नदी ट्रिबुनाल विचारक्रिरी अंतत पक्षे प्रिन्सिपाल सक्रेटरी चिफ सेक्रेटरी चिफ सक्रेटरी एवं जे छत्तीसगढ़ सरकार को अनुरोध करण्या कहवाप अंतत पक्षे वन पॉई टू फाय मीयन एकवार फिटर पाणी तिरोटा समोर द्या सी ओलटा जल जळक्र छाडले ଏବଂ ତାକୁ ମଧ୍ୟ ଓଡ଼ିଶା ପ୍ରଟେଷ୍ଟ କଲା କିନ୍ତୁ ଯେତେବେଳେ ଆବଶ୍ୟକତା ରହିଛି ସେଥିରୁ ବଞ୍ଚିତ କଲେ ଏବଂ ମହାନଦୀ ଆଶଙ୍କା ହେଲା ଯେ ଧୀରେ ଧୀରେ ଏହା ଏକ ବର୍ଷାଦିନିଆ ନଦୀରେ ପରିଣତ ହୋଇଯିବ ଲୋକଙ୍କର ଜୀବନ ଜୀବିକା ଉଚ୍ଛନ୍ନ ହେବ ଆମ ସବୁ ତାରି ଉପରେ ନିର୍ଭରଶୀଳ ଗୃହପାଳିତ ପଶୁଠୁ ଆରମ୍ଭ କରି ମଣିଷଠୁ ଆରମ୍ଭ କରି ଆମ ପିଇବା ପାଣିଠୁ ଆରମ୍ଭ କରି ଚାଷବାସର ପାଣିଠୁ ନେଇକରି ସବୁ ନିର୍ଭରଶୀଳ ତେଣୁ ଏଭଳି ସ୍ଥିତି ଥିଲାବେଳେ ଏବଂ ଓଡ଼ିଶା ବାରମ୍ଭାର ଏଥିପାଇଁ ଉଦ୍ୟମ କଲାବେଳେ ବାରମ୍ବାର ଅନୁରୋଧ କଲାପରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କଲା ପରେ ତ୍ରିପାକ୍ଷିକ ଆଲୋଚନାରେ ବସି ଗୋଟିଏ ଟେକ୍ନିକାଲ ଟିମ୍ ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲା ପରେ ଯେ କେଉଁଟା ଠିକ୍ ଅଛି ତାକୁ ଆହୁରି ପର୍ଯ୍ୟାଲୋଚନା କରି ସେ ଯାଏଁ କାମ ବନ୍ଦ ଥାଉ ଛତିଶଗଡ଼ ତାକୁ ପ୍ରତ୍ୟାଖ୍ୟାନ କରିବା ମନମାନି କରିବା ଏବଂ केंद्र निरवद्रष्टायी रहिवा दुर्भाग्यजनक तार जो न्यायिक संग्राम एवं तार अन्यो कार्यप्ता बजेडी सबुळे सजाग रेकणस लढी जवश्यक होण स्वार्थपणे